ଏଇଟା ଗୋଟେ ନୂଆ କରି ଜିନିଷ ସନ୍ଧ୍ୟାବେଳେ ଦେଖିବାକୁ ମିଳିଲା। ଏଇଟା ଗୋଟେ ନୂଆ କରି ଆମେ ତ ଜାଣିଥିଲୁ ଅନ୍ଧୁଲି, କିନ୍ତୁ ଏଇଟା ପ୍ରଥମ ଥର ଦେଖିଲେ। ଏଟାକୁ କହୁଛନ୍ତି ଏଇଟା କ'ଣ? ଏଇଟା ନନା ଏଇଟା କ'ଣ? ବଜା। ବଜାଟା କ'ଣ? ତା ଦେହରେ କ'ଣ ହବ? ମାଛ। ମାଛଟା କୋଉ ପଟେ ପଶିବ ତା ଦେହରେ? ମତେ ଟିକେ ଦେଖାନ୍ତୁନି କୋଉ ପଟେ ମାଛଟା ପଶିବ। ଓ ଏଇପଟେ ପଶିବ। ଓ ପଶିଲେ ଆଉ ବାହାରି ପାରିବନି। ଆରେ ଏଇପଟେ ଗୋଟେ ମୁହଁ ନା ଆଉ ଅଲଗା ପଟେ ମୁହଁ ଅଛି? ଓ ଏପଟେ ଅଛି। ଦେଖାନ୍ତୁନି ଟିକେ ଏପଟେ ମୁହଁଟା ଟିକେ ବୁଲାନ୍ତୁ ଦେଖିବା। ଓ ଦର୍ଶକ ମାନେ ଦେଖନ୍ତୁ, ଏଇଟା ବି ଏପଟେ ବି ପଶିବ। ପାଣି ସୁଅ ଯୋଉ ପଟେ ଯାଉଥିବ ଏପଟେ ମଧ୍ୟ ପଶି ପାରିବେ। ଆଉ ଥରେ ପଶିଲେ ସେ ଆଉ ବାହାରି ପାରିବାର ତାର ଚାନ୍ସ ହିଁ ନାହିଁ। ଆଉ ଏଇଟା ବଜା ବହୁତ ଦିନ ପରେ ଏଇଟା ଏଇପଟେ ମାଛ ପଶି ସାରିଲା ପରେ ଏଇପଟେ ଟେକିକି ଏଇପଟେ ସେଟ୍ ହେଇଛି। ଏଇପଟେ ଫାଙ୍କ ହବ। ଫାଙ୍କ ହେଲେ ମାଛକୁ ଏଇପଟେ ଝଡା ହେଇଯିବ। ଏଇଟାକୁ କୁହନ୍ତି ବଜା। ଆଉ କେତେ ଟଙ୍କା ପଡିଲା? ଏଇଟା 400 ଟଙ୍କା ପଡିଲା। ଏଇ ମଉସା ନେଇକି ଆସିଛନ୍ତି। ଏଇଟା ତାଙ୍କ ଜିନିଷ, କିନ୍ତୁ ଆମେ ଦେଖୁଥିଲୁ ଏଇଟା 400 ଟଙ୍କା ପଡିଛି ବୋଲି ମଉସା କହୁଛନ୍ତି। ବଜା।